ପ୍ରଥମେ ଆଗ ଉଦ୍ଧାର କାମ ପାଇଁ ବାଲେଶ୍ୱର ସହର, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଜନସାଧାରଣ ପାଦକୁ ମୁଁ ଜୁହାର କରୁଛି। ଛାତ୍ର କଂଗ୍ରେସ ଛାତ୍ରମାନେ, ବିଜେଡ଼ି ଛାତ୍ର, ବିଜେପି ଛାତ୍ର, ବିଜେଡ଼ି ଯୁବକ, କଂଗ୍ରେସ ଯୁବକ, କଂଗ୍ରେସ ବିଜେପି ଯୁବକ ନେତାମାନେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଇଏ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳ ମନ୍ତ୍ରୀ ଗୁରୁ ନୁହଁ ଅଶ୍ୱିନୀ ବୈଷ୍ଟମ, ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିପାରନ୍ତି, ଆମର ମନ୍ତ୍ରୀମାନେ, ଆମେ କାଲି ଯାଇଥିଲୁ ଆମର ଏଆଇସିସିର ଚେଲା କୁମାର ଓ ଆମର ବିରୋଧୀ ଦଳ ନେତା ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ପିସି ସଭାପତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବାଲେଶ୍ୱର କଂଗ୍ରେସ ନେତାମାନେ, ତାରା ବାହିନୀପତି ଆମର ଯାଇଥିଲେ, ଆମେ ପ୍ରସାଦ ହରିଚନ୍ଦନ ଯାଇଥିଲେ, ରାଜ୍ୟପାଳ ଯାଇଥିଲେ, ସମସ୍ତେ ଯାଇ ଦଳ ମତ ନିର୍ବିଶେଷରେ ବାଲେଶ୍ୱର ଜନସାଧାରଣ ଯେଉଁ ଭଳିଆ ସାହାଯ୍ୟ କରିଛନ୍ତି, କମ୍ପାର୍ଟମେଣ୍ଟରୁ ରୋଗୀ କାଢ଼ିବା, ଚିପିଏ ହେଇଥିଲେ ତାଙ୍କୁ ତଳୁ କାଢ଼ିବା, ତାଙ୍କୁ ହସ୍ପିଟାଲରେ ପହଞ୍ଚିବା, ତାଙ୍କୁ ଫଳମୂଳ ଦେବା, ଖାଦ୍ୟ ଦେବା, ରକ୍ତ ଦେବା, ରକ୍ତ ପାଇଁ କାଲି ବିରାଟ ଲାଇନ୍, 900 ବଟଲ ବ୍ଲଡ୍ ଦେଇଛନ୍ତି ବାଲେଶ୍ୱର ଜନସାଧାରଣ, ଏବଂ ପାଣି ଦେବା, ଚାରିଆଡ଼ୁ ଯାଇ ସାହାଯ୍ୟ ମିଳୁଥାଏ। ମୋ ସାନ ପୁଅ ମନ୍ମଥ ରାଉତରାୟ କାଲି 10,000 ବଟଲ ପାଣି, ବିସ୍କୁଟ, ପାଉଁରୁଟି, ତା ଜଟଣୀର ଯୁବ କଂଗ୍ରେସ, ତାଙ୍କର ନାଗରିକ କମିଟି ଯାଇ ଘର ଘର ପ୍ରତ୍ୟେକ ପେସେଣ୍ଟକୁ ବାଣ୍ଟୁଥାନ୍ତି। ଯେଉଁ ଲୋକମାନେ ଖଣ୍ଡିଆ ଖପରା ହେଇକି ଅଛନ୍ତି ତାଙ୍କୁ ଦେଉଥାନ୍ତି, ଯେଉଁ ପରିବାର ରହିଛନ୍ତି ଘରକୁ ଯାଇପାରୁନାହାନ୍ତି ତାଙ୍କୁ ଖାଦ୍ୟ ଦେଉଥାନ୍ତି, ପିଇବା ପାଣି ଦେଉଥାନ୍ତି। ଜଟଣୀ ଲୋକ, ବାଲେଶ୍ୱର ଲୋକ, ଭଦ୍ରକ ଲୋକ, ଛାତ୍ରମାନେ, ଯୁବକମାନେ, ରେଡ଼କ୍ରସ, ଏନ୍ସିସି, ପୋଲିସ, ଆମର ମାନେ କଲେକ୍ଟର, ପୋଲିସ ଡିଜି, କମିଶନର, ଯେତେ ସମସ୍ତଙ୍କ ସହଯୋଗ ଅତୁଳନୀୟ। କାଲି ମୁଁ ଯାହା ଦେଖିଲି, ଏମିତି ରିଲିଫ ସାରା ବିଶ୍ୱ ଦେଖିଲା ଯେ ଓଡ଼ିଶାର ଜନସାଧାରଣ ବିପଦ ପଡ଼ିଲେ ଏକ ହେଇଯାଆନ୍ତି ଦଳ ମତ ନିର୍ବିଶେଷରେ। କାଲି ମୁଁ ଓଭରଫ୍ଲିଜ୍ ହେଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା 800 ଉପର। ମୋର ପିଲାମାନେ ଆମ ଜଟଣୀ ସେଇ ବାଲେଶ୍ୱର ଭଦ୍ରକ ପିଲାମାନେ କହୁଛନ୍ତି ଆମେ 600 ଲାଶ କାଢ଼ିଛୁ, ଏବଂ ମୁଁ ଗଲାବେଳକୁ 300 ଲାଶ ଧଳା କଦା ଗୁଡ଼ିଆ ହେଇ ପଡ଼ିଥାଏ ରୋଡ଼ ଉପରେ। ତାକୁ ଟ୍ରକ୍ରେ, ମିନି ଟ୍ରକ୍ରେ, ଅନ୍ୟ ଗାଡ଼ିରେ ବୁହାଇକି ନେଉଥାନ୍ତି। ମୁଁ ଆଖିରେ ଦେଖିଲି ଲାଶ ସବୁ ପଡ଼ିଛି, ଦାରୁଣ ଦୁଃଖ। ଡାକ୍ତରଖାନା ଗଲି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଦାନ୍ତ ନାହିଁ, କାହାର ମୁହଁ ଫାଟି ଯାଇଛି। ହେ ସରକାର, ଯେଉଁମାନେ କଟକରେ ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲ, ତାଙ୍କୁ ଟିକେ ସିଫ୍ଟ କରିଦିଅ ଏଠି ଭୁବନେଶ୍ୱରକୁ, ଏମ୍ସକୁ, ଆମର ଆପଣଙ୍କୁ ଉତ୍କଳ, ସବୁଠିକି ପଠାଇ ଦିଅ, ଚାରିଆଡ଼େ ଧୁମ୍ ଟ୍ରିଟମେଣ୍ଟ ହଉ, ସେମାନେ ଭଲ ହେଇଯାଆନ୍ତୁ। ଯେଉଁମାନେ ଆଜି ମରିଛନ୍ତି ସମସ୍ତେ ଆଣି ଏମ୍ସରେ ଗଦେଇଲେଣି, 100 ଭଳିଆ ବଢ଼ିଆ ସେ ଏମ୍ସରେ ଥୁଆ ହେଲେଣି ପୋଷ୍ଟମର୍ଟମ ହେବା ପାଇଁ, ଚିହ୍ନଟ ହେଲେ ତାଙ୍କୁ ଦିଆଯିବ ଏମ୍ସରେ। ନା ଲୋକ ସମୁଦ୍ର ସେଠାଇ,